ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ସ୍ତ୍ରୀଙ୍କ ସହ ସିଧାସଳଖ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଅକ୍ଷମ ଅଛନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟାଟିକୁ ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ। ସେଇ ସ୍ତ୍ରୀଟି ତା ତରଫରୁ ହିଁ ଆପଣଙ୍କୁ ପ୍ରପୋଜ କରିବା ପାଇଁ ଆରମ୍ଭ କରିବ ଏବଂ ସମ୍ଭୋଗ କ୍ରିୟାର ସମସ୍ତ ବାଧ୍ୟବାଧକତା ତା ତରଫରୁ ହିଁ ଘଟିବ। ଆପଣଙ୍କର ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟାରେ କୌଣସି ମନ୍ତ୍ର ତତ୍ତ୍ୱର ଆଶ୍ରୟ ନେବା ପାଇଁ ନାହିଁ କିମ୍ବା କୌଣସି ଭାରୀ ସାମଗ୍ରୀକୁ ଏକଜୁଟ କରିବା ପାଇଁ ନାହିଁ। ଏହା ଏଭଳି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ, କୌଣସି ମଧ୍ୟ ସ୍ତ୍ରୀ ଯେ କି ଆପଣଙ୍କର ପାଖ ମାରୁନାହିଁ, ଆପଣଙ୍କର ତା ସହ ବାହ୍ୟତ ସମ୍ପର୍କ ଥିଲାବେଳେ ଅନ୍ତତଃ ତା ସହ ସମ୍ଭୋଗ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ କିମ୍ବା ସେଭଳି ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କରେ ସେ ଆବଦ୍ଧ ହୋଇପାରୁନାହିଁ, ଦେଖିବେ ସେ ସ୍ତ୍ରୀଟି ଆପଣଙ୍କୁ ଦିନ ରାତି ଝୁରିବା ପାଇଁ ଲାଗିବ। ଆପଣଙ୍କର କଥା ତାର ସଦା ସର୍ବଦା ମନେ ପଡ଼ିବ। ଦିନର ସମସ୍ତ ଆନନ୍ଦତା ଏବଂ ରାତ୍ରିର ନିଦ୍ରା ତାର ଆପଣଙ୍କ ପାଇଁ ହିଁ ହଜିବା ପାଇଁ ଲାଗିବ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଇଁ ବ୍ୟତିବ୍ୟସ୍ତ ହେବ, ଚଳଚଞ୍ଚଳ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ମୁହଁ ହିଁ ତା ପାଖରେ ଦୃଶ୍ୟମାନ ହେବ ଏବଂ ଏହି ମନେ ପଡ଼ିବା ତା ପାଖରେ ଏଭଳି ପ୍ରାବଲ୍ୟ ହେବ ବେଳକୁ ବେଳ, ଯାଦ୍ୱାରା କି ସେ ଆପଣଙ୍କ ପାଖକୁ ଆସିବା ପାଇଁ ମଜବୁର ହୋଇପଡ଼ିବ ଏବଂ ତା ତରଫରୁ ହିଁ ସେ ଆପଣଙ୍କୁ ସମସ୍ତ ପ୍ରପୋଜାଲ ରଖିବ। ଆପଣଙ୍କ ସହ ଏକ ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କରେ ପ୍ରଥମେ ପ୍ରଥମେ ସେ ଆବଦ୍ଧ ହେବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆପଣଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ ପାଇଁ ପ୍ରସ୍ତାବ ରଖିବ। ତେବେ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟାଟି ଯେ ଆପଣଙ୍କର କୌଣସି ସ୍ତ୍ରୀଙ୍କ ସହ ସମ୍ଭୋଗ ସମ୍ପର୍କ କିମ୍ବା ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କ କ୍ଷେତ୍ରରେ ସୀମିତ ତାହା ନୁହେଁ, ବରଂ ଏହାକୁ ଯଦି ପାରିବାରିକ ବିଶୃଙ୍ଖଳା କ୍ଷେତ୍ରରେ ଆପଣମାନେ ପ୍ରୟୋଗ କରନ୍ତି, ଯେଉଁଠିକି ପିତାମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ନା କୌଣସି ବାଦ ବିସମ୍ବାଦ ଡିସ୍ପ୍ୟୁଟ କାରଣରୁ ସେମାନଙ୍କ ମଧ୍ୟରେ ଦୂରତ୍ୱ ବ୍ୟବଧାନ ରହୁଛି, ଭାଇ ଭାଉଜଙ୍କର ମେଳ ଖାଉନାହିଁ, ଦାମ୍ପତ୍ୟ ଜୀବନ ଅଶାନ୍ତିମୟ ହେଉଛି, ଗୃହରେ ଶାନ୍ତି ଆଦୌ ନାହିଁ, ଅଶାନ୍ତିର ବାତାବରଣ ହେତୁରୁ ଗୃହଟି ନର୍କ ସମାନରେ ପରିଣତ ହେଉଛି, ଘରେ ପଶିଲା ବେଳକୁ ଆପଣଙ୍କୁ ଚିଡ଼ଚିଡ଼ ବିରକ୍ତ ଲାଗୁଛି, ଏଭଳି ସ୍ଥଳେ ଆପଣ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟା ମାଧ୍ୟମରେ କୌଣସି ମଧ୍ୟ ବ୍ୟକ୍ତି ବିଶେଷଙ୍କୁ ଯିଏକି ଘରେ ବେଶୀ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ଆପଣ ତନ୍ତ୍ରୋକ୍ତ ବଶୀଭୂତ କରିକିରି ଗୃହରେ ଶାନ୍ତି ଫେରାଇ ଆଣିପାରିବେ। ସେହି ବ୍ୟକ୍ତି ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ମାନିବ, ଆପଣଙ୍କର ଗୃହରେ ପ୍ରାଧାନ୍ୟ ବିସ୍ତାର ହେବ ଏବଂ ଗୃହଟି ଆପଣଙ୍କର ସ୍ୱର୍ଗ ସମାନ ଗୃହରେ ପରିଣତ ହେବ, ଯାଦ୍ୱାରା କି ସଦାସର୍ବଦା ଶାନ୍ତି ବିରାଜମାନ କରିବ ଏବଂ ଗୃହର ଆର୍ଥିକ ପ୍ରଗତି ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଅଥବା ଯଦି ଆପଣମାନେ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟାଟିକୁ ଆପଣଙ୍କର ଉପରିସ୍ଥ ଅଫିସରଙ୍କ ପାଖରେ ପ୍ରୟୋଗ କରନ୍ତି, ଆପଣ ଯଦି କୌଣସି ସରକାରୀ ସଂସ୍ଥା ହେଉ କିମ୍ବା ବେସରକାରୀ ସଂସ୍ଥା ହେଉ, କୋଉଠି ବି ଚାକିରି କରିଛନ୍ତି, ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କର ଫରରେ କାର୍ଯ୍ୟ କରୁନାହାନ୍ତି, ଦେଖି ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟା ମାଧ୍ୟମରେ ସେହି ଉପରିସ୍ଥ ଅଫିସର ଜଣକ ଆପଣଙ୍କର ହାତ ମୁଠାରେ ରହିବେ, ଆପଣଙ୍କର ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେବେ ଏବଂ ଆପଣଙ୍କ ଉପରେ କାର୍ଯ୍ୟଭାର ମଧ୍ୟ ଲୋଡ଼ କରିବେ ନାହିଁ। ଏପରିକି ଆପଣଙ୍କ ଯଦି କର୍ମଚାରୀ ମହଲ ଯେଉଁମାନେ ଫ୍ରେଣ୍ଡସ୍ କଲେଗ୍ସ ଅଛନ୍ତି, ସେମାନଙ୍କ ପାଖରେ ଯଦି ଆପଣ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟାଟିକୁ ପ୍ରୟୋଗ କରନ୍ତି, ତେବେ ସେମାନଙ୍କ ତରଫରୁ ଆପଣ ଯଥୋଚିତ ସାହାଯ୍ୟ ପାଇକରି ଆପଣ ନିଜକୁ ଧନ୍ୟ କରିପାରିବେ। ଏପରିକି ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟା ମାଧ୍ୟମରେ କୌଣସି ମଧ୍ୟ ଅଜାତ ଶତ୍ରୁ ଯିଏକି ମୁଷ୍ଟିମେୟ ଆପଣଙ୍କୁ ସବୁବେଳେ ଘାଣ୍ଟି ଚକଟି ପକାଉଛି, ଆପଣଙ୍କ ଜୀବନକୁ ବିପନ୍ନ କରୁଛି, ଆପଣଙ୍କ ଆର୍ଥିକ ଶାରୀରିକ ମାନସିକ କ୍ଷୟକ୍ଷତି ପହଞ୍ଚାଉଛି, ସେଭଳି ମୁଷ୍ଟିମେୟ ଅଜାତ ଶତ୍ରୁ ଯେତେ ମଧ୍ୟ ଶକ୍ତିଶାଳୀ ହୋଇଥାଉ, ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟା ମାଧ୍ୟମରେ ସେ ଏଭଳି ଭାବରେ ଆପଣଙ୍କ ପାଖରେ ନତମସ୍ତକ ରହିବ, ଏଭଳି ଭାବରେ ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ, ଯାଦ୍ୱାରା କି ତାର କୌଣସି ମଧ୍ୟ ଶତ୍ରୁତା ଗୁଣ ଆପଣଙ୍କ ପାଖରେ ପ୍ରକାଶ ପାଇବ ନାହିଁ ଏବଂ ସେ ଆପଣଙ୍କ ସହ ମିତ୍ରତାର ହାତ ବଢ଼ାଇବ। ଏବଂ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟା ମାଧ୍ୟମରେ ଆପଣ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ଅକ୍ତିଆର କରିକିରି ଆପଣ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଏଭଳି ପ୍ରଗତି ଆଣିବେ, ଏଭଳି ମାନ ସମ୍ମାନର ଅଧିକାରୀ ହେବେ, ଯାଦ୍ୱାରା କି ଆପଣଙ୍କ ଜୀବନରେ ଅନେକ କିଛି କଲ୍ୟାଣକର କାର୍ଯ୍ୟକୁ ସାଧିତ କରିପାରିବେ। ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟା ଯାହାକି ଖୁବ୍ ସହଜ ଏବଂ ସରଳ, କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ବିଧାନ ନାହିଁ, ଜଟିଳ ସାମଗ୍ରୀର ଆବଶ୍ୟକ ନାହିଁ। ଏକ ସୂକ୍ଷ୍ମ ବିଧି ମାଧ୍ୟମରେ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୂହୀନ କ୍ରିୟାଟିକୁ ସଂଗଠିତ କରାହୋଇଥାଏ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ବୁଝିଗଲେ ଏହାକୁ ଯେ କେହି ମଧ୍ୟ ଖୁବ୍ ସହଜରେ ସମ୍ଭବ କରିପାରିକିରି ବହୁତ କିଛି ଆଶ୍ଚର୍ଯ୍ୟକର ଘଟଣା ଘଟାଇ ପାରିବେ। ଏହାର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକେଇବା ଏହି ଶକ୍ତିଶାଳୀ ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟା, ଯାହା ମାଧ୍ୟମରେ କି ଆପଣ କୌଣସି ସ୍ତ୍ରୀଙ୍କୁ ନିଜ ଉପରେ ଭାବିବା ପାଇଁ ଯଥେଷ୍ଟ ଖୋରାକ ଯୋଗାଇବେ। ସେ ଦିନ ରାତି ଆପଣଙ୍କ କଥା ଭାବି ଭାବି ପାଗଳ ହବ, ଦିନର ଭୋକ ମରିଯିବ, ରାତିର ନିଦ ମଧ୍ୟ ଉଡ଼ିଯିବ। ଯେତେବେଳେ ମଧ୍ୟ ସେ ଯାହା ମୁହଁକୁ ଚାହୁଁ ତା ମୁହଁରେ ଆପଣଙ୍କ ମୁହଁ ହିଁ ଦୃଶ୍ୟମାନ ହେବ ଏବଂ ଏଭଳି ଏକ ସ୍ମୃତି ବହୁଳ ପ୍ରାବଲ୍ୟ ସ୍ଥଳରେ ସେ ଉପନୀତ ହେବ, ଯାହାଦ୍ୱାରା କି ସେ ଆପଣଙ୍କୁ ଦେଖା କରିବା ପାଇଁ ବାଧ୍ୟ ହେବ, ଆପଣଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ ମଜବୁର ହୋଇପଡ଼ିବ ଏବଂ ସମ୍ଭୋଗ ସମ୍ପର୍କ ସ୍ଥାପନ ପାଇଁ ସେ ତା ତରଫରୁ ହିଁ ଆପଣଙ୍କୁ ବାଧ୍ୟ ବାଧକତା କରିବ ଏବଂ ଆପଣଙ୍କର ଏଥିପାଇଁ କୌଣସି ମୁଖ ଖୋଲିବାର ଆବଶ୍ୟକ ନାହିଁ, କୌଣସି କାର୍ଯ୍ୟକ୍ରମ କରିବାର ଆବଶ୍ୟକ ନାହିଁ। ଯାହା କିଛି ଘଟିବ ସେଇ ସ୍ତ୍ରୀ ପାଖରୁ ହିଁ ଘଟିବ। ତେବେ ଏହି ଚମତ୍କାର ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ ତାକୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଏହାରି ମାଧ୍ୟମରେ ଯେ କେବଳ କୌଣସି ସ୍ତ୍ରୀକୁ ପ୍ରାପ୍ତ କରିହେବ, କୌଣସି ଝିଅକୁ ପ୍ରାପ୍ତ କରିହେବ ତାହା ନୁହେଁ, ଯାହାଟା ମୁଁ ସେୟାର କରୁଥିଲି। ପରିବାର ମଧ୍ୟରେ ମଧ୍ୟ ଆପଣ ଶାନ୍ତି ଶୃଙ୍ଖଳା ବଜାଇ ରଖିପାରିବେ। ଯେଉଁ ସଦସ୍ୟ ଆପଣଙ୍କର ଗୃହ ଭିତରେ ବେଶୀ ଉଶୃଙ୍ଖଳ ହେଉଛି, ବେଶୀ ଅମାନିଆ ହେଉଛି, ନିଶାସକ୍ତ ହେଉଛି, ଆପଣଙ୍କର ଗୃହରେ ନାନାଦି ବିଭ୍ରାଟ ଜନ୍ମ ହେଉଛି, ତାକୁ ଆପଣ ଏହି କ୍ରିୟା ମାଧ୍ୟମରେ ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରେଇକରି ଗୃହରେ ଶାନ୍ତି ଫେରାଇ ଆଣିପାରିବେ। ପିତାମାତା ସନ୍ତାନମାନଙ୍କ ମଧ୍ୟରେ ଯଦି ଯୋଜନ ଯୋଜନ ଦୂରତ୍ୱ ରହୁଛି, ଏହି ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟା ମାଧ୍ୟମରେ ଆପଣଙ୍କର ସେମାନଙ୍କ ମଧ୍ୟରେ ସମସ୍ତ ବାଦ ବିସମ୍ବାଦ ଡିସ୍ପ୍ୟୁଟକୁ ଶେଷ କରିଦେବ ଏବଂ ସେମାନଙ୍କ ଭିତରେ ଏକ ଅନାବିଳ ମମତ୍ୱ, ଏକ ସ୍ନେହପ୍ରବଣ ସମ୍ପର୍କ ସୃଷ୍ଟି କରିପାରିବ। ଏବଂ ଭାଇ ଭାଉଜଙ୍କ ଭିତରେ ଭଲ ପଡ଼ୁନଥିଲେ ଏହାରି ମାଧ୍ୟମରେ ତାଙ୍କ ଦାମ୍ପତ୍ୟ ଜୀବନ ମଧୁରମୟ ହୋଇଯିବ। କୌଣସି ନର୍କ ସମାନ ଗୃହକୁ ମଧ୍ୟ କ୍ଷଣିକ ମଧ୍ୟରେ ସ୍ୱର୍ଗ ସମାନ ଗୃହରେ ପରିଣତ କରିହେବ, ଯଦି ଏହି ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟାର ଯେଉଁ ଗୁରୁତ୍ୱ ଏହାକୁ କୌଣସି ବ୍ୟକ୍ତି ଉପଲବ୍ଧି କରିପାରିଲା। ତେବେ ଏହାରି ମାଧ୍ୟମରେ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଆପଣ ହାତ ମୁଠାରେ ରଖିକରି ନିଜର କର୍ମବୃତ୍ତିର ଅଗ୍ରଗତି କରିପାରିବେ, ଚାକିରିର ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି କୌଣସି ମଧ୍ୟ କଲ୍ୟାଣକର କାର୍ଯ୍ୟ ସେମାନଙ୍କ ମାଧ୍ୟମରେ କରାଇ ପାରିବେ, ଅଥବା ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି ନାରୀ ବା ପୁରୁଷଙ୍କୁ ଆପଣ ହାତ ମୁଠାରେ ରଖିକରି ସାମାଜିକ ସାଂସ୍କୃତିକ ପ୍ରଗତିମାନ କରିପାରିବେ ଏବଂ ଆପଣ ସାମାଜିକ ସ୍ତରରେ ବିଭିନ୍ନ ପ୍ରକାର ମାନ ସମ୍ମାନ ପ୍ରାପ୍ତ କରିପାରିବେ। ଏବେ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟା ମାଧ୍ୟମରେ କୌଣସି ମଧ୍ୟ ମୁଷ୍ଟିମେୟ ଅଜାତ ଶତ୍ରୁକୁ ଆପଣ ନିଜର ହାତ ମୁଠାରେ ରଖିକରି ତାର ଶତ୍ରୁତା କବଳରୁ ଚିରଦିନ ପାଇଁ ମୁକ୍ତି ପାଇପାରିବେ। ଏଭଳି ଭାବରେ ସେ ନତମସ୍ତକ ଆପଣଙ୍କ ପାଖରେ ହେବ, ଏଭଳି ଭାବରେ ବାକ୍ଶୂନ୍ୟ ହୋଇପଡ଼ିବ, ଯାହାଦ୍ୱାରା କି ସେ ବାଧ୍ୟ ହୋଇକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଏକ କଲ୍ୟାଣକାରୀ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟା, ଯାହାକୁ କି ଗୋଟେ ଥର ଯଦି ଆପଣମାନେ ଏହାକୁ ଥରେ ବୁଝିଯାଆନ୍ତି, ତେବେ ଏହାକୁ ସୁନ୍ଦର ଭାବରେ ଆପଣ ପ୍ରୟୋଗ କରିକି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଚିର ବଶ୍ୟତା ସ୍ୱୀକାର କରିକି ତା ମାଧ୍ୟମରେ କୌଣସି ମଧ୍ୟ ଅଭିଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି ପରୋକ୍ଷ ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟାକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର ଗୋଟିଏ ଜିନିଷର ଆବଶ୍ୟକ, ତାହା ହେଉଛି ଗୋଲାପ ଫୁଲର ଅତର, ଯାହାକି ଆପଣଙ୍କ ପାଖରେ ଥିବା ପୁଟଲି ବଣିଆ ପଂସାରୀ ଭାଇ ଦୋକାନରେ ମିଳିବ, ପୂଜା ସାମଗ୍ରୀ ଦୋକାନରେ ମିଳିବ, କିମ୍ବା ଯେଉଁମାନେ ଅତର ବିକନ୍ତି, ପ୍ରସାଧନ ସାମଗ୍ରୀ ବିକ୍ରୟ କରନ୍ତି ତାଙ୍କ ପାଖରେ ମିଳିବ। ଆପଣ ସେଇଠୁ ଗୋଟିଏ ଭଲ କମ୍ପାନୀର ଗୋଲାପ ଅତରକୁ ପ୍ରଥମତଃ ସଂଗ୍ରହ କରନ୍ତୁ ଏବଂ ଯେତେବେଳେ ଆପଣମାନେ ରାତ୍ରର ଶୟନ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଦିନ ବାର ତିଥି ନକ୍ଷତ୍ର ଆବଶ୍ୟକ ନାହିଁ, କେବଳ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି ଏହି ଗୋଲାପ ଫୁଲର ଅତର ଶିଶିଟିକୁ ଆପଣଙ୍କର ଶଯ୍ୟା ତଳେ ହେଉ କିମ୍ବା ତକିଆ ତଳେ ହେଉ ତା ତଳେ ରଖିକରି ଆପଣମାନେ ରାତ୍ରରେ ଶୟନ କରିବେ। ତେବେ ଯେଉଁ ବ୍ୟକ୍ତିକୁ ଆପଣମାନେ ଏହି କ୍ରିୟାରେ ସାମିଲ କରୁଛନ୍ତି ସେହି ବ୍ୟକ୍ତିଙ୍କର ପଜିଟିଭ ଗୁଣମାନ ଆପଣ ସେଇଠି କେବଳ ଭାବିବା ପାଇଁ ଲାଗିବେ। ତାଙ୍କ ସହ ଯେଉଁ ସମ୍ପର୍କ ଆପଣ ଚାହୁଁଛନ୍ତି ସେ ସମ୍ପର୍କର କାଳ୍ପନିକ ଚିତ୍ର ଆପଣଙ୍କର ମନ ମଧ୍ୟରେ ରଖିବେ ଏବଂ ଯେତେବେଳେ ଆପଣଙ୍କର ତାଙ୍କ କଥା ଭାବିବା ସେଭଳି ପ୍ରାବଲ୍ୟରୁ ପ୍ରାବଲ୍ୟତର ହେବ, ତାଙ୍କ ସହ ଆପଣଙ୍କର ସୁଖଦ ସମ୍ପର୍କର କାଳ୍ପନିକ ଚିତ୍ର ଆପଣଙ୍କ ମାନସ ମଧ୍ୟରେ ଗଭୀର ଭାବରେ ଫୁଟି ଉଠିବ, ସେତେବେଳେ ମାତ୍ର ଆପଣ ଏହି ତିନି ଗୋଟି ଶବ୍ଦକୁ ମନେ ମନେ କହିକି ଶୋଇଯିବାର ଅଛି। ବଶ୍ୟମ ବଶ୍ୟମ ବଶ୍ୟମ। ବରାଣ୍ଡାକେ ଦଉଛି ବ ତାଲବେଶ ଝିଅ ଫଳା ମ ହଳନ୍ତ। ବଶ୍ୟମ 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 ଏଭଳି ତିନିଥର କହିକି ଆପଣ ସେଠି ରାତ୍ରରେ ଶୟନ କରିଯିବେ, ଯାହାଦ୍ୱାରା କି ଆପଣ ସେ ଯେଉଁ ଗୋଲାପ ଫୁଲର ଅତରଟିକୁ ନିଜର ଶଯ୍ୟା ତଳେ କିମ୍ବା ତକିଆ ତଳେ ରଖିଛନ୍ତି ତାହା ଏନର୍ଜାଇଜ୍ ହେଇଯିବ, ଶକ୍ତିକୃତ ହେଇଯିବ। ଏବଂ ତା ପରଦିନ ସକାଳୁ ଯେତେବେଳେ ଆପଣମାନେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ସେଇ ସ୍ତ୍ରୀ କିମ୍ବା ପୁରୁଷଙ୍କ ସହ ଦେଖା କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି କର୍ମରେ ମଧ୍ୟ ଯାଉଛନ୍ତି, ସେହି ଗୋଲାପ ଫୁଲ ଅତରକୁ ଆପଣଙ୍କ ଶରୀରରେ ଲଗେଇକରି ତାଙ୍କର ସାମ୍ନାକୁ ଯାଆନ୍ତୁ, ତାଙ୍କ ସହ ପଦେ ଦୁଇ ପଦ କଥା ହୁଅନ୍ତୁ କିମ୍ବା ଦୂରରୁ ଦର୍ଶନ କରନ୍ତୁ, ଦେଖିବେ ଚମତ୍କାର ହିଁ ଘଟିବ। ସେହି ନାରୀ ବା ପୁରୁଷ ଆପଣଙ୍କର ସଂସ୍ପର୍ଶରେ ଆସିବା କ୍ଷଣି ଆପଣଙ୍କ ପାଖରେ ବଶୀଭୂତ ହେବେ। ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କରିଚାଲିବେ। ଏବଂ ଯେତେବେଳେ ଆପଣଙ୍କର ତାଙ୍କ ସହ ଦର୍ଶନ ହେଉଛି, ମନେ ମନେ ବଶ୍ୟମ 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 ଏହି ଶବ୍ଦଟିକୁ ବାରମ୍ବାର ମାନସିକ ଭାବରେ ଦୋହରାଉଥିବେ, ଯାହାଦ୍ୱାରା କି ଏହି ପରୋକ୍ଷ ତନ୍ତ୍ରୋକ୍ତ ସମୟନୀ କ୍ରିୟାର ଯେଉଁ ଉତ୍କର୍ଷତା, ଯେଉଁ ଶକ୍ତିଶାଳୀ ପରିପ୍ରକାଶତା, ତାହା ସୁନ୍ଦର ଭାବରେ ଘଟି ଚାଲିବ ଏବଂ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବେ। ଆପଣମାନେ ଏହି କ୍ରିୟାଟିକୁ ଯେବେଠାରୁ ଆରମ୍ଭ କରିବେ, ତାକୁ ଗଣି ଗଣିକରି 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଚମତ୍କାର ସେ 7 ଦିନ ମଧ୍ୟରେ ହିଁ ସଂଗଠିତ ହେବ ଏବଂ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ପାଖରେ ଚିରବଶ୍ୟତା ସ୍ୱୀକାର କରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।